ମୁଁ ବର୍ତ୍ତମାନ ବରଯାତ୍ରୀ ବାହାରିଲି ମୋ ସାଙ୍ଗର ବରଯାତ୍ରୀରେ। ତ ଆଜି ଖାଇବାକୁ ବିସ୍କୁଟ ଆଉ ଥଣ୍ଡା ଆଉ କିଛି ନାହିଁ। ତାପରେ ଆମେ ନା ତୁରନ୍ତ ଯିବା। ତ ସେ ଆଗରେ ବି ଡିଜେ ଗାଡ଼ି ମୋତେ ଅପେକ୍ଷା କରିଛି। ମୁଁ ଡିଜେ ଗାଡ଼ିରେ ଯିବି। ତ ସେଠି ଯାଇ ପ୍ରସେସନ୍ କେମିତି କ'ଣ ହେଉଛି ତ ଦେଖିବା। ଯଦି ଆମ ସାଉଣ୍ଡ ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କମେଣ୍ଟ ବି ମଧ୍ୟ ସୁନିଶ୍ଚିତ କରିବେ। ରଖୁଛି, ଜୟ ଜଗନ୍ନାଥ।